ଆଜି ଶୁଣିବା ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ଗୋଟିଏ ସନ୍ଧ୍ୟାର ପ୍ରଳାପର ପ୍ରଥମ ଭାଗ। ରାଧୁଆ ସେ କିଏ କିରେ, ସେ କିଏ ଆସିଥିଲା କହିଲୁ ସଞ୍ଜବେଳେ? ଓହୋ, ମୋର ଦେହ କ'ଣ ହେଇଯାଉଛି, ମୋତେ ଟିକେ ଧ। ହଇରେ ସେ କିଏ, ସତରେ ସେ କିଏ ବା? ସତ କହୁଛୁ ତୁ, ଆଖି ଛୁଇଁଲୁ, ସତ କହୁଛୁ ସେ ଭରତ ସେନାପତିର ପୁଅ ଦୀନବନ୍ଧୁ? ଆରେ ନାଇଁ ବା, ତୁ ମିଛ କହୁଥିବୁ, ତୋର କ'ଣ ଅଛି, ତୁ ତ ବାୟାଟେ, ଯାହା ଧରିଥିବୁ ସେଇଆ। ତୁ ଛତ୍ରଟା ସବୁଦିନ ମୋତେ ଏମିତି ମିଛ କଥା କହି ଭୁଲେଇ ଦେଉ। ମିଛ କହୁନାହିଁ, କହୁନାହିଁ, କରଉ, ସେଦିନ ମିଛ କହିନଥିଲୁ। ପୀତାମ୍ବର ପାଢ଼ୀ ତା ଝିଅ ବାହାଘର କ୍ଷୀରିପିଠା ଖାଇବାକୁ ମୋତେ ଡାକିଥିଲା। ହଇରେ, ତୁ କାହିଁକି ମୋତେ ମିଛ କହି ସେଠିକି ପଠେଇଥିଲୁ? ତୁ ଭାବିଲୁ ମଲିବୁଢ଼ୀର ଆଇଁଷ ତୁଣରେ ଭାରି ଆଶା? ଯାଉ, ମାଛ ବେଶର, ମାଛ ମହୁର କାନିକା ଅମାଲୁ କରି ପୁଳାଏ ଗିଳିକିରି ଆସୁ। ହଇରେ ଡହରା, ତୁ ମୋର କାଳ ଶତ୍ରୁ, ମିଛ କହି ମୋତେ ପଠାଇଦେଲୁ। ମୁଁ ସେଠିକି ଗଲି, ତା ଖଳା ବାରିରେ ମାଇପଙ୍କ ପଙ୍ଗତ ବଇଥିଲା। ସେନାପତି ସାୟା, ରାଉତ ସାୟା, ପାଢ଼ୀ ସାୟା ସବୁ ମାଇପ ବଇଥିଲେ ପତ୍ର ପକେଇ। ମୁଁ ସେଠି ଯାଇ କାହୁଁ ଅଇଲା ଭଳିଆ ଠିଆ ହେଲି। ଚାରିଟା କଳ ଆଲୁଅ ସେଠି ଜଳୁଥିଲା। ପୀତାମ୍ବର ପାଢ଼ୀ ନିଜେ ସେଠି ଠିଆ ହୋଇ ପରଶୁଣିଆଙ୍କୁ ବରାଦ କରୁଥାଏ, ମୋ ଉପରେ ଆଖି ପଡ଼ୁ ପଡ଼ୁ ମୁହଁ ବୁଲେଇଦେଲା। ଭାରି ହିନିମେନିଆ ଲାଗିଲା ରେ, କେହି ତ ମୋତେ ଡାକୁନଥାନ୍ତି, ଭାବିଲି ପଳେଇ ଆସିବି। ଫେର ଭାବିଲି ନା ନା, ପୀତାମ୍ବର ପାଢ଼ୀ ଚୁଲିକି ଯାଉ, ଆଜି ପରା ଦିନରେ ମୁଁ ଯଦି ନିରାଶ ହୋଇ ଏଠୁ ଚାଲିଯିବି ତେବେ କାଳେ ମୋ ନିଶ୍ୱାସରେ ତା ଝିଅ ଜ୍ୱାଇଁଙ୍କର କିଛି ଅମଙ୍ଗଳ ହେବ। ସେଇଠୁ ବଳେ ବେଳେ ଯାଇ ସବା ଶେଷ ମୁଣ୍ଡରେ ବସିଲି, ଯାହା ହେଲେ ଖାଇଲି ଆଉ ଆଇଲି। ହଇରେ ରାଧୁଆ, ପୀତାମ୍ବର ପାଢ଼ୀ ମୋ ମୁହଁକୁ ଚାହିଁଲା ନାହିଁ ସେଦିନ। କହିଲୁ ଭଲା, ମୁଁ ତାକୁ କ'ଣ ନ ଦେଇଛି ଜୀବନଯାକ? କ'ଣ କହିଲୁ, କ'ଣ ଦେଇଛି? ହଇରେ ଛତରା, ତୁ ଫେର ଏଡ଼େ ବେହେଲା। ହଇରେ, ତୋ ଗାଲ ଚିପିଦେଲେ ଦୁଧ ବାହାରି ପଡ଼ିବ, ପଚାରୁଛୁ କ'ଣ ଦେଇଛି? ଯାହା ଦେଇଛି ଆଉ କ'ଣ, ସେ ଜିନିଷରୁ ଏତେ ଟିକିଏ ମୋ ପାଖରେ ସାଇତି ରଖିଛି ଯେ ତୋତେ ଦେଖେଇଦେବି। ସବୁ ଦେଇଦେଇଛି ରେ, ସବୁ ଦେଇଦେଇଛି, ଖାଲି ପୀତାମ୍ବର ପାଢ଼ୀ କି କ'ଣ, ସୁର ରାଉତ, ମୋହନା ବଣିଆ, ଜମ୍ବୁ ମିଶ୍ର, ସୁଦର୍ଶନ ଚୌଧୁରୀ, କିଏ ନୁହଁ କହିଲୁ? କିଏ ବା ନ ନେଇଛନ୍ତି, କାହାକୁ ନ ଦେଇଛି? ଏ ନିଆନଗା ଗାଁ ଗୋଟା ଯାକର ଅଣ୍ଡିରା ମୋର ଧାରୁଆ ପରା, ଆଉ ଅଛି ଦେଖୁନୁ, ଆଉ ଅଛି କିଛି ନାହିଁ ପରା, କିଛି ନଥିଲେ ନାହିଁ ଥିଲେ ବା ଆଉ କ'ଣ କରିଥାନ୍ତି? ହେଲେ କ'ଣ ଆଜି ଆଇଥିଲା ସେ ମୋଠୁ ନେଇଥାନ୍ତା? ସେଇ ବା, ସେଇ ସେଇ ଆଇଥିଲା, କହୁଛୁ ତ ତୋ ତୁଣ୍ଡରେ ଭରତ ସେନାପତି ପୁଅ ଦୀନବନ୍ଧୁ ବୋଲି, ସେ କ'ଣ କିଛି ନେଇଥାନ୍ତା ମୋଠୁ? କିଛି ନେଇନଥାନ୍ତା, ସେ ନବାର ହେଇଥିଲେ କେଉଁ ଦିନୁ ତା ପାଦପଦ୍ମରେ ମୋର ସର୍ବସ୍ୱ ଅଜାଡ଼ି ଦେଇଥାନ୍ତି ରେ। ଆଉ ଏତେ ଲୋକ କାହିଁକି ଶାଗୁଣା ଭଳିଆ ଥଣ୍ଟେ ଥଣ୍ଟେ ନେଇ ଆଜି ମୋତେ ଏମିତି କଙ୍କାଳ ଭଳିଆ କରି ଏଠିକି ପକେଇ ଦେଇଥାନ୍ତେ? ସେ କ'ଣ ନେଲାବାଲା କି? ସେ ଖାଲି ଦେଲାବାଲା ପରା। ହଁ ବା, ଭାରି ଦେଲାବାଲା, ଆଉ ସେଇ ତ ଅସଲ ନେଲାବାଲାରେ ରାଧୁଆ, ସବୁ କଥାକୁ ନାଇଁ ନାଇଁ କରିବ, ଆଉ ଅସଲ ଜିନିଷଟି କେଉଁ ଖଞ୍ଜରେ ନେଇ ତା ମୁଣିରେ ପୁରେଇ ଚାଲିଯିବ? ନେଇନି ନେଇନି, ସେ ତ ମୋ ଅଜାଣତରେ ମୋ କଲିଜା ଟାଣି ନେଇଛି ରେ। ତୁ କହିଲୁ ରାଧୁଆ, ତୁ କହିଲୁ, କହ ବା କହ ବା, ମୋ ସୁନାଟା ପରା, ତୁ ବାଳୁତଟିଏ ହେଲେ କ'ଣ ହବ, ତୋର ଭାରି ବୁଦ୍ଧିରେ ଧନ, ତୁ ତ ତାରି ଭଳିଆ ହବୁ ବଡ଼ଦିନକୁ, ତାରି ଭଳିଆ ହବୁ, ଅବିକଳ ତାରି ଭଳିଆ, ସେଇ ଭରତ ସେନାପତି ପୁଅ ଦୀନବନ୍ଧୁ ଭଳିଆ ବା। ତୁ କହିଲୁ ଦେଖି, ସେ ଯଦି ମୋର କଲିଜା ଟାଣି ନ ଦେଇଥାନ୍ତା ମୁଁ ଏମିତି ହୋଇଥାନ୍ତି? ରାଧୁଆରେ, ଫଡ଼ିଆରୁ ଫାଡ଼େ ନହେଲେ ଛାତିରୁ ଫାଡ଼େ, ଗାଲରୁ ଫାଡ଼େ କି ଜଙ୍ଘରୁ ଫାଡ଼େ, ଖୁମ୍ପି ନେବ ଯମନ୍ତ୍ର ଜଗତ ଜାଣିବ। ଆଉ କଲିଜା ତାକୁ ଯେ ନିଏ କେଉଁ ଖଞ୍ଜରେ ନେଇଯାଏ, କି କେମିତି ଜାଣିବ ବା, ନିଜେ ତ ଜାଣିପାରିବ ନାହିଁ। ଆଉ ସେଇ ଦୀନବନ୍ଧୁରେ ରାଧୁଆ ଏଡ଼ିକିଟିଏ ହୋଇଥାଏ। ମୁଁ ଭୁଆ ଶୁଣି ବୋହୁ ହୋଇ ଏ ଗାଁକୁ ଆଇଲା ବେଳେ ତାର ଗଜୁରୀ ଆଉଥାଏ ନିଶ, ପୁଚୁ ପୁଚୁ ଗାଲ, ଅରୁଆ ଚିତ୍ତଉ ପିଠା ଭଳିଆ, ପରାଚୀ ନଈର କଳା ଘୁମର ପାଣି ଭଳିଆ ଆଖି ଦୁଇଟା ତାର, ଯାହା ଆଖିରେ ତା ଆଖି ପଡ଼ିବ ସେ ସେଇଠି ଘାରି ହୋଇ ବସ୍ୟ ହୋଇଯିବ। ଯେଉଁ ସୁନ୍ଦର ରାଧୁଆରେ, ଯେଉଁ ସୁନ୍ଦର, ହେଲେ ସେ କାହାକୁ ଚାହିଁବ କି? ସ୍କୁଲ ପଢ଼ା କରୁଥାଏ ସେଣେ ଯାଇ କୁଆଡ଼େ ବା, ମୋର ମନେ ପଡ଼ୁନି, ଢିଙ୍ଗାରପୁର ନା କେଉଁଠି,
ଛୁଟିରେ ଆସେ ଗାଁକୁ। ଝୁଲି ଝୁଲି ଯାଉଥିବ ଗାଁ ଦାଣ୍ଡରେ ଗଜା ଗୁଣ୍ଠୁଣୁ ହାତୀଟିଏ ପରି। ଖୋଜ ତଳେ ପିମ୍ପୁଡ଼ିଟିଏ ବି ମରିବ ନାହିଁ। କିଏ ଭଲା ତାଙ୍କୁ ଚାହିଁ ନପାରି ରହିପାରିବ ଘଡ଼ିଏ ସେତେବେଳେ। ଗାଁ ଯାକର ଝିଅ ଝିଅ ବୋହୂ କବାଟ ସନ୍ଧିରେ ଝରକା ସନ୍ଧିରେ ତାକୁ ଚାହିଁ ରହିଥିବେ। ମୁଁ ଦେଖିଛି ବା, ମୋତେ କ'ଣ କହୁଛୁ? ଆରେ ସବୁ ସତୀ ସାବିତ୍ରୀଙ୍କି ମୁଁ ତୁମ ଗାଁରେ ଚିହ୍ନେବା। ମୋରି ଉପରେ ସିନା ଖାନିକି ଦୋଚାରଣୀ ଅପବାଦ ଲଦିଦେଲେ ଏଇ ତୁମ ଗାଁବାଲା ଯୋଗନି ଖାଏ। ରହିଜଳା ଦେବ ଲାଗି ଅମୁଣିଆଟାକୁ ଟକଳାପଣରେ ଅଇଁଠା କରିଦେବ, ଫେର ସେଇ ଅନ୍ନପରା ପଦାର୍ଥକୁ କହିବେ ମାରା ହେଇଗଲା। ନିଜେ ଛୁଇଁ ଦେଇ କହିବେ ଅଛୁଆଁ। ନିଜର ପାପତକ ଜଣକ ଉପରେ ଅଜାଡ଼ି ଦେବେ, ଶେଷକୁ ଅପବାଦ ଦେବେ ପାପ ପାପ ତଫାତ୍ ରୁହ। ମୋ ଘଇତା ତ ବାହାଘର 2 ବର୍ଷ ନ ପୁରୁଣୁ ଦିନେ ହଇଜାରେ ମୋତେ ଛାଡ଼ି ଚାଲିଗଲା ସେ ପାରିକି। ମୋର ସେତେବେଳେ ଭରା ଯୌବନ ରାଧସୁନ୍ଦର, ଦିହି ଦିହରେ ମୋର ନିଆଁ ଜଳୁଥାଏ। ସେଇ ନିଆଁକୁ ଧରି ଏଠି ମାଟି କାମୁଡ଼ି ରହିଲି। କାହା ସାଙ୍ଗରେ କୁଆଡ଼େ ପଳେଇଗଲି ନାହିଁ। ଆରେ କାହା ସାଙ୍ଗରେ କୁଆଡ଼େ ଯାଇଥାନ୍ତି, କାହିଁକି ଯାଇଥାନ୍ତି? ମୋ ମନ ମରିଗଲାରେ ରାଧୁଆ। ବାପ ଘରେ ତ କେହି ନଥିଲେ, ଭାଇ ତ ରହିଲା ଯାଇ କଲିକତାରେ ଗୋଟେ ଖାନିକିକି ଧରି, ଆଉ ଘର ମାଡ଼ିଲା ନାହିଁ। ମୁଁ ମାଟି କାମୁଡ଼ି ଏଇ ଗାଁରେ ପଡ଼ି ରହିଥାଏ କାହିଁକି କହିଲୁ? ତୁ ବିଶ୍ୱାସ କରିବୁ ନାହିଁ, କେହି ସତ କହିବେ ନାହିଁ ରେ। ସମସ୍ତେ କହିବେ ରାଣ୍ଡ ବେଦ ପକାଇବାକୁ ଏ ଗାଁରେ ପଡ଼ି ରହିଥିଲା। କିଏ କାହା କଥା ଜାଣେ ରେ, ଏଠି 30 ବର୍ଷ କାଳ ଏମିତି ରହିଥିଲି ଖାଲି ସେହି ଦିନବନ୍ଧୁକୁ ଦେଖିବାକୁ ପାଇବି ବୋଲି। ଯେଉଁ ଛୁଟିରେ ସେ ଗାଁକୁ ଆସେ, ମୋ ଆଖି ଡାଣି ଭଳିଆ ଛାଇ ଭଳିଆ ତା ପଛେ ପଛେ ଛୁଟେ। କେତେ ଲୋକଙ୍କୁ ଏ ଆଖି ଦେଖିଛି, ଆଖି ଘୋଳି ହୋଇଯାଏ, ହେଲେ ତା ଉପରେ ଆଖି ପଡ଼ିଲେ ଆଉ ଆଖିରେ ପଲକ ପଡ଼େ ନା। ସମସ୍ତେ କହନ୍ତି ମଲି ବୁଢ଼ୀର ପାପ ଆଖି। ହଇରେ ଗାଁ ଯାକର ମାଇପଙ୍କର ସବୁ ପୁଣ୍ୟ ଆଖି। ହଉ ହଉ ରେ ରାଧୁଆ, ସଭିଙ୍କର ମଙ୍ଗଳ ହଉ, ସବୁ ମାଇପଙ୍କ କାଚ ବଜ୍ର ହଉ। ମୋ ଘଇତାକୁ ସିନା ବାଡ଼ି ଖାଇଲା, ହେଲେ ମହାପ୍ରଭୁ ରାଧୁଆରେ ଜଗନ୍ନାଥ ବଡ଼ ଲୋକ, ଆଉ ଏ କାଳେ ଗାଁରେ ହଇଜା ନାହିଁ। ସରକାରଙ୍କ ଡରରେ ହଇଜା ଠାକୁରାଣୀ ଗଡ଼ ଛାଡ଼ି ପଳେଇଛି। ସେଇ ଦିନ ବନ୍ଧୁ ବା ଗାଁ ଦାଣ୍ଡରେ ଯେତେବେଳେ ଚାଲି ଯାଉଥିବ, ମୋ ମନ ହୁଏ ଟେକ ଆଣନ୍ତି କି ତାକୁ ଦାଣ୍ଡ ମଝିରୁ, ଜାକି ପକାନ୍ତି ଛାତିରେ, ପଣତ କାନିରେ ବାନ୍ଧି ପକାଇ କୋଡ଼ରେ ପୁରେଇ ଦିଅନ୍ତି। କାହିଁକି ମୋର ଏମିତି ମନ ହୁଏ କହିଲୁ ରାଧୁଆ? ତୁ ପୁରା ପାଠ ପଢ଼ୁଛୁ, କହିଲୁ କହିଲୁ ଦେଖି, କହିପାରିବୁ ନାହିଁ? ହଁ ବା, ତୁ କେଉଁଠି କହିବୁ? ସାଇ ମାଇପିଙ୍କୁ ଏ କଥା କହିଲେ କିଏ କେତେ ପ୍ରକାର କହିବେ? କହନ୍ତୁ ବା ଯିଏ ଯେମିତି, ମୋର ତ ସେମିତିକା ମନ ହୁଏ ତାକୁ ଦେଖିଲା ମାତ୍ରେ। ଏଡ଼େ ସୁନ୍ଦର ପୁଣି ସେ ମୋ ଆଖିକି ଦୁଶୁଥାଏ ସେତେବେଳେ, ମୋତେ ଲାଗୁଥାଏ ଏ ଖତଗଦାରେ ପଦ୍ମ କେମିତି ଫୁଟିଲାରେ। କୁଆଁର ପୁନେଇକି ଦାଣ୍ଡରେ ପୁଚି ଖେଳୁ, ମଝିରେ ମଝିରେ ସ୍ୱର୍ଗକୁ ଚାହିଁଦିଏ। ସେଇ ପୁନେଇ ଜହ୍ନକୁ ଦେଖି ମୋର ମନ କ'ଣ ହୋଇଯାଇଛି ରେ ରାଧୁଆ। ଜହ୍ନ ଦେରିକା ଅବିକଳ ସେଇ ପୁନେଇ ଜହ୍ନ ପରିକା ସେ ମୋତେ ଦୁସେବା। ବାରିରେ ମୋର ବର୍ଷେ କାକୁଡ଼ି ଫଳିଥିଲା ଯେ ରାଧୁଆ, ଗୋଡ଼ି ପକାଇବାକୁ ଜାଗା ନଥିଲା। ପତର ଦୁସେନି, କାକୁଡ଼ି ଦୁସି କେବଳ। ଥରକର କାକୁଡ଼ି ତୋଳୁଥାଏ, ଟୋକେଇ କାକୁଡ଼ି। ମଝିକଣ୍ଡ ଏକାଦଶିଆ ସେତକ ନେଇ ହାଟରେ ବିକି ମୋତେ 8 ଟଙ୍କା ଦିଏ। କାକୁଡ଼ି ତୋଳି ସାରିଲିଣି, ଆଖି ପଡ଼ିଗଲା, ଆଖି ପଡ଼ିଗଲା ଗୋଟା କାକୁଡ଼ି ଉପରେ ରାଧୁଆରେ। ଶଙ୍ଖି ପୋଷି ବିଲେଇ ଭଳିଆ ନାଦୁଲୁ ନାଦୁଲୁ ଦୁଧିଆଳି କାକୁଡ଼ିଟାଏ, ଏଡ଼େ ଲମ୍ବା ଏଡ଼େ ମୋଟା, ଯେଉଁ ସୁନ୍ଦର ଦୁଥାଏ, କଅଁଳା ବାଛୁରୀଟିଏ ଭଳିଆ ବା କଅଁଳା ପିଲା ଭଳିଆ। ତାକୁ ତୋଳି ଆଣି ଗାଲରେ ଛାତିରେ ଜାକି ଦେଉଥାଏ, ପୁଣି କାଢ଼ିକରି ଦେଖୁଥାଏ। ମନେ ପଡ଼ିଯାଉଥାଏ ଦିନବନ୍ଧୁ କଥା, ସତକି ଦିନବନ୍ଧୁ ମୋ ବାଡ଼ିରେ କାକୁଡ଼ି ହୋଇ ଫଳିଥିଲେ, ମୁଁ ତୋଳି ଆଣିଛି। ଆରେ ନାଇଁ ରେ ରାଧୁଆ, ଦିନବନ୍ଧୁଙ୍କୁ ମୁଁ କୁଆଡ଼ୁ ଜାକିଥାନ୍ତି ଛାତିରେ? ମୋ ଭଳିଆ ଅଲକ୍ଷଣୀ ଡଙ୍କୁଣୀ ଖାନିକିର କ'ଣ ଏତେ ପୁଣ୍ୟ ଅଛି ରେ ରାଧୁଆ? ଭରତ ସେନାପତିର ପୁଅ ସେ, ତା ବାପ ଦେଉଳ ତୋଳିଛି, ପୋଖରୀ ଖୋଳେଇଛି, ସ୍କୁଲ ବସେଇଛି, କେତେ ପୁଣ୍ୟ କରି ସେ ଦିନବନ୍ଧୁଙ୍କୁ ପାଇଛି। ଏ ଖଣ୍ଡମଣ୍ଡଳରେ କିଏ ଭଲା ତା ରୂପଗୁଣ ବାହୁନି ନାହିଁ? ଏବେ ପୁଣି କେଉଁଠି ସେଇ କଟକ ମୂଲକରେ କେତେ ନାଁ କମେଇଲାଣି, ବଡ଼ ଡାକ୍ତର ହେଇଛି ପରା, ହଜାର ହଜାର ଟଙ୍କା କମାଉଛି, କେତେ ଦୁଃଖୀ ରଙ୍କି ଅନାଥ ଛେଉଣ୍ଡଙ୍କ ପାଇଁ କୁଆଡ଼େ ଦାନା କନାର ବ୍ୟବସ୍ଥା କରିଛି, କେତେ ଅସାଧ୍ୟ ରୋଗୀଙ୍କି ଜମ ହାତରୁ ଛଡ଼େଇ ଆଣିଛି, ସବୁ ଶୁଣିରେ ରାଧୁଆ। ତାର ପ୍ରଶଂସା ଶୁଣିବାକୁ ଏ ଗାଁରେ ମୁଁ ଏକା ପୋଡ଼ା କାନ ପାରି ରହିଥାଏ।
ହାଡ଼ିଆମାର କ'ଣ ରକ୍ତ ପ୍ରସାବ ହେଉଥାଏ ଯେ କଟକ ଗଲା ଦୀନବନ୍ଧୁ ପାଖକୁ। ମାଗଣା ତାକୁ ରଖି ଘରେ ଔଷଧ ଦେଲା, ପଥି ଦେଲା, ଝାଡ଼ି ଝୁଡ଼ି ଦେଲା ରୋଗ। ହାଡ଼ିଆମାକୁ ଦେଖିନୁ, ଡାଙ୍କୁଣୀ ଭଳିଆ ଦୁଶେଇ, ସେଠୁ ଆସିଲା ବେଳକୁ 16 ବର୍ଷୀ ଭଳିଆ ଦୁଶୁଥାଏ। ହାଡ଼ିଆମା ଯେଉଁ ପ୍ରଶଂସା ତାର କରୁଥାଏ ରେ ରାଧୁଆ, ମୁଁ ତ ଶୁଣିଲା ବେଳକୁ ମୋ ଛାତି କୁରୁଡ଼ି ଉଠୁଥାଏ। ମୋତେ ତ କ'ଣ ବୋଲି କ'ଣ ପାଇଲା ଭଳିଆ ଲାଗୁଥାଏ। ମୁଁ ପଚାରୁଥାଏ, ହାଡ଼ିଆମା ଆଉ ଟିକିଏ କବା, ଦୀନବନ୍ଧୁ କ'ଣ କଲେ? ରାଧୁଆରେ, ଏ ପୋଡ଼ା ଛାତିରେ ତା ଲାଗି ଏତେ ମମତା କେଉଁଠି ଲୁଚିଥାଏ ରେ? ସେ ଏ ଗାଁ କଥା ଯିଏ ପକାଏ ମୁଁ ତାକୁ କାନ ପାରି ମନ ଦେଇ ଶୁଣୁଥାଏ। କାହିଁକି ଭଲ ଆଜିକୁ 30 ବର୍ଷ ହେଲା ଖାଲି ତାରି କଥା ମୁଁ ଭାବି ଭାବି ମରୁଛି, କହିଲୁ ରେ ରାଧୁ ସୁନ୍ଦର। ହଇରେ ରାଧୁ, ମୋ ରାଧୁ ସୁନ୍ଦର, ସତ କହିଲୁ ମୋ ଦିହ ଛୁଇଁ କ। ସେଇ ଦୀନବନ୍ଧୁ ଆଜି ଆଇଥିଲା ନା, ସେଇ ଆସି ଔଷଧ ଟଙ୍କା ଦେଇଗଲେ ନା? କାହିଁକି ବା, କାହିଁକି ସେ ଆଇଥିଲା ଆଉ ସୁହାଗ ଦେଖେଇବ ବୋଲି? ଏ ଖାନିକି ପାପି ଘରକୁ ତା ଭଳିଆ ପୁଣ୍ୟବନ୍ତ ବଡ଼ ଲୋକ ଫେର ଆଇଲା କେମିତିରେ? ତା ଦେହରେ ପାପ ଲାଗିଲା ନାହିଁ? ରାଧୁଆରେ, ସେ କାଳେ ସେଇ ମୋ ଉହା ଶୁଣିବେଳେ ଯେତେବେଳେ ରକ୍ତ ମାଂସ ପଶି ଏ ଦେହ ମୋର ଘୁମ ଭଳିଆ ହୋଇଥାଏ, ସେ କାଳେ ତାକୁ ଟିକିଏ ଦେଖିବି ବୋଲି, ତା'ଠୁ ପଦେ କଥା ଶୁଣିବି ବୋଲି, ଆହା କି ଠାଣିରେ ତାର, କି ମଣି କୋଇଲି ଭଳିଆ ତାର ହସ ଶୁଭିଯାଉଛି ମୋ କାନକୁ। କଥା କହୁଥିବ, ହସି ଦେଉଥିବ, ହସିଲା ବେଳେ ତାର ଅରୁଆ ଚିତଉ ଭଳିଆ ଗାଲ ଦୁଇ ପାଖେ ଖାଲ ହୋଇଯାଉଥିବ, ପାଟିରେ ତାର ଚନ୍ଦ୍ର ଉଦିଆ ଜଳି ଉଠୁଥିବ। ସେଇତକ ଦେଖିବି ବୋଲି, ସେଇତକ ଶୁଣିବି ବୋଲି କମ୍ ଥର ତା ପାଖକୁ ବାଁରେଇ ହୋଇଯାଏ। ଆରେ ରାଧୁଆ, ସମସ୍ତଙ୍କୁ ଅନେଇବ, କଥା କହିବ, ମୋ ଉପରେ ଆଖି ପଡ଼ୁ ପଡ଼ୁ ଆଖି ଫେରେଇ ନେବ, ମୁହଁ ବୁଲେଇ ନେବ। ମୁଁ ପୁରା ଖାନିକିଟାଏ, 18 ଘଇତିଟାଏ, ସେ ପୁରା ପୁଣ୍ୟବନ୍ତ ଜନ। ଏତେ ବଡ଼ ଗାଁରେ, ଏଇ ପୃଥିବୀ ମଣ୍ଡଳରେ ସେଇ ଏକା ଜଣେ ଭଲ ମଣିଷରେ ରାଧୁଆ। ମୋ ପରା ଲୋକକୁ ଚାହିଁଲେ, ମୋ ପରା ଲୋକଙ୍କ ସଙ୍ଗେ କଥା କହିଲେ ତା ଭଲ ଲୋକ ତେଜ ମଉଳି ଯାଇନଥାନ୍ତା? ଭଲ କରିଛି, କାହିଁକି ମୋତେ ସେ ଚାହିଁଥାନ୍ତା ରେ? ମୁଁ ସଭା ଖାଇ ସତ୍ୟାନାସୀ ଯେତେବେଳେ ଡାଣିଥିଲି ରେ ରାଧୁଆ, ପୁଅ ଆଖିରେ ତା ଆଖି ପଡ଼ିଥିଲେ ଆଉ ତାକୁ ମୁଁ ପ୍ରାଣରେ ରଖିଥାନ୍ତି, ଶୋଷି ଯାଇନଥାନ୍ତି? ଆହା, କିଡ଼େ ପୁଣ୍ୟବନ୍ତ ଦେବତା ଭଳିଆ ପିଲା ସେ, ବାଟ ଚାଲୁଥିଲେ ତା ପାଦ ତଳେ ପଦ୍ମ ଫୁଟି ଯାଉଥିବ। ସେ ଚାଲିଲା ବେଳେ ଗାଁ ଦାଣ୍ଡରେ ସତେ କି କୁଆଡ଼ୁ ଥଣ୍ଡା ବାସନା ପବନ ବହି ଯାଉଥିବ, ଜହ୍ନି ଫୁଲ କାକୁଡ଼ି ଫୁଲ ବାଡ଼କଡ଼ରେ ଫୁଟି ଯାଆନ୍ତି ରେ ରାଧୁଆ, ପାଳଧୁଆ ଗଛରେ ନାଲି ନାଲି ଫୁଲ ପେନ୍ଥା ପେନ୍ଥା ହୋଇ ଫୁଟିଯାଆନ୍ତି। ମୋତେ ତ ସେଇଆ ନାଗେ, ସେଇଆ ଦୁଷେଇ। ନାଥ ଓତାଙ୍କ ଦାଣ୍ଡରେ ସେକାଳେ ଭାଗବତ ପୁରାଣ ପଢ଼ା ହେଉଥାଏ। ନାଥ ଓତାଙ୍କର ଯେଉଁ ସୁନ୍ଦର କଣ୍ଠ, ମିଣିପେ ସମସ୍ତେ ଘେରିକରି ବହିଥାନ୍ତି, ସାହସରେ ଶୁଣୁଥାନ୍ତି। ମୁଁ ଅଲକ୍ଷଣେ ସବୁରି ପଛରେ ଯାଇ ବସେ। ଆହା, କି ସୁନ୍ଦର ପଦମାନ! ଗୋପପୁରରେ କହ୍ନେଇକି ଘେରି 16 ସହସ୍ର ଗୋପୀ ଲୀଳା କରୁଥାନ୍ତି। ଆହା, କି ସୁନ୍ଦର ନବଘନ ରୂପରେ ରାଧୁଆ! ଗୋପୀ ତାକୁ ଘେରି ରହିଥାନ୍ତି କଦମ୍ବ ମୂଳେ, ତାରି ଉପରେ ଆଖି ପଡ଼ିଲେ ଆଉ ସେ ଆଖି ସଂସାରକୁ ଫେରଇ ନାହିଁ। କେମିତି ଫେରିବ କହିଲୁ? ସେ ପୁରା ସ୍ୱୟଂ ଭଗବାନ ମଣିଷ ରୂପରେ ଆଇଥିଲେ। ମୋ ଆଖିରୁ ଲୁହ ବହି ଯାଉଥାଏ, କିଏ କ'ଣ ଭାବୁଥାଏ କେଜାଣି? ମୁଁ କାଲି ଭାବୁଥାଏ, କୃଷ୍ଣଙ୍କ ନାଁ ବି କୁଆଡ଼େ ଦୀନବନ୍ଧୁରେ ରାଧୁଆ, ଦେଖିଲୁ କେମିତି ମିଳିଯାଉଛି। ହଇରେ ରାଧୁଆ, କହିଲୁ ଏ ପୋଡ଼ପାଡ଼ ଗାଁ ଖଣ୍ଡକରେ ଆଉ କିଏ ମଣିଷଟାଏ ଅଛି ଭଲା? କେହି ତ କାହା ସିରି ଦେଖନ୍ତିନି, ଚୌଧୁରୀ ସାୟା ତ ଭାଇ ଭାଇରେ ମକଦ୍ଦମା ମାଲି ମକଦ୍ଦମା ବାଡ଼ିଆ ବାଡ଼ି ହେଇକିରି ଗଲେ, ରାଉତ ସାୟା ତ କିଏ କୁଆଡ଼େ ମରିହଜେ ଗଲେଣି, ନଣ୍ଡି ବାଛୁରୀ କଣ୍ଟା ହୋଇ 2-4 ଖଣ୍ଡ ଯାହା ଆତଜାତ ହେଉଛନ୍ତି, ରାଉତ ବୁଢ଼ା ଖାଲି ବଞ୍ଚିଛି, ସେ ଆଖି ବୁଝିଲା ବାସି ଦିନ ସେ ଢିଅରେ ବିଲୁଆ ଡେଇଁବେ। ସେ ବୁଢ଼ା ଭାରି ହଇରାଣରେ ତା ଦିନଯାକ ଜୀବରେ ରାଧୁଆ, କହିଦେଉଛି ସେ ବୁଢ଼ା କ'ଣ କମ୍ ଘୁମା ଥିଲା, ଭୂତ କେଳି କରିବ ଭୂତ କେଳି, ଘରେ ତେଣେ ମାଇପକୁ ସୁଆସ ବେମାରୀ, ଏ ବୁଢ଼ା କ'ଣ କରିବ ନା, ରାତି ଅଧରେ ମୋ ଚାଳିଆ ଅଧା କାନ୍ଥି ଡେଇଁ ମୋ ଘରେ ପଶିବ, ମୁଁ ଡରିକରି ତାର ଶରଣ ପଶିଯାଏ ରେ। ଆରେ ତାକୁ ସନ୍ତୋଷ କରି ନ ରଖିଲେ ସେ ମୋତେ ଆଉ ଜୀବନରେ ରଖିଥାନ୍ତା? ତାଡ଼ି ପିଇଥିବ, କୁକୁଡ଼ା ଖାଇଥିବ, ରାତିଯାକ ମୋ ଦେହରୁ ରକ୍ତ ଶୋଷିବ। ସେ ବୁଢ଼ା ଫେରେ ମୋ ଢିଅ ନିଲାମ କରି ନେଲା ରେ ରାଧୁଆ, ସେ ନେଲା ବାରିତଳ ବାଉଁଶ ବଣତକ, ଆଉ ସେ କୂଅ ସେପଟ ଢିଅ ନେଲା ବିଶନ ଚୌଧୁରୀ, ବା ମଲାବେଳେ ଗୋଡ଼ ଫୁଟି ମଲା, ତଣ୍ଟିରେ ମାହାର୍ଦ୍ଦ ପାଣି ସୁଦ୍ଧା ଗଳିଲା ନାହିଁ। ଆଉ ଏ ରାଉତ ବୁଢ଼ା ଦେଖିବୁ ରହିଥା ରେ ରାଧୁଆ, ତିନିଟା ଭେଣ୍ଡା ପୁଅ ମଲେ, ଝିଅଟା ଥିଲା ଯେ ରାଣ୍ଡ ହୋଇ ଶାଶୁ ଘରେ ପାପଗର୍ଭ ହେଲା,
ଏଇଠି ଆସି ଭଙ୍ଗେଇ କରି ବୋପା ପାଖରେ ରହିଛି। ନାଇଁରେ ରାଧୁଆ, ମୁଁ ତା ଝିଅକୁ ଦୋଷ ଦେଉନି, ମୋରି ଭଳିଆ ହତଭାଗୀଟେରେ ଆସେଇ ଦିନେ ଦିନେ ମୋ ପାଖକୁ। କହେ ମଲିଖୁଡ଼ି, ମୋ ଜୀବନ କେମିତି ଯିବ କହିଲ? ମୁଁ କହିଲି, ସେ କଥା କିଆଁ ମୋତେ ପଚାରୁଛୁ ଲୋ, ମୋର ତ ଜୀବନ ସରିଗଲା ବୋଲି ଜାଣ। ଶ୍ରୋତା ବନ୍ଧୁ, ଏଇଠି ରଖୁଛୁ ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ଗୋଟିଏ ସନ୍ଧ୍ୟାର ପ୍ରଳାପର ପ୍ରଥମ ଭାଗ। ଦ୍ୱିତୀୟ ଭାଗ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଶୁଣିପାରିବେ।